जय जगन्नाथ ମୁଁ ଆପଣଙ୍କର ପ୍ରିୟ ଯୁବକବି ଦୀପକ କୁମାର ନାୟକ। ଆଜି ମୋର କବିତା ଶୀର୍ଷକ ନାମକୁ ମାନବ। ମାନବ ରୂପରେ ଜନ୍ମ ହୋଇଛି କର୍ମ କିନ୍ତୁ ପଶୁ ପରି। ଅସୁର ଯାହା ବି ଅନ୍ୟାୟ କରୁଥିଲେ ଆମେ ତାକୁ ବି ଯାଇଛେ ବୋଇ। ଏ ରାବଣ ପୋଡ଼ି କରିବାକୁ ଆମକୁ କିଏ ଦେଲା ସେ ଅଧିକାର? ଆମେ ବା ସଭିଏଁ ମାନବ ରାବଣ କରିଥାଉ ନୀତି ଅନ୍ୟାୟ ଅତ୍ୟାଚାର। ଗୁରୁ ଗୁରୁଜନଙ୍କୁ ମାନୁଥିଲେ ଅସୁର, ଆମେ ତାଙ୍କଠାରୁ ହୀନ। ଗୁରୁ ଗୁରୁଜନ ଆମେ ଖାତିର କରୁନା, ମନେ ରଖି ଅହମାନ। ଏ ରାବଣ ପୋଡ଼ିଟା କରିବା ଆମକୁ ଶୋଭା ନଦୀ ସେଇ ଜମା। ଆମେ ଯଦି ଆମ ପ୍ରକୃତି ଛାଡ଼ିବା ତେବେ ଯୋଗ୍ୟ ହେବା ସିନା। ଶିଥିଳ ଅସୁର ଆମେ ବା ମାନବ, କହିଏ ମହତ୍ଵ ବାଣୀ। ନିଜ କୁକର୍ମକୁ ଭୁଲି ଯାଇ ଆମେ ରାବଣକୁ ଥାଉ ପୋଡ଼ି, ରାବଣକୁ ଥାଉ ପୋଡ଼ି। ଜୟ ଜଗନ୍ନାଥ।